ସାଲିଆ ସାହିର ତିନି ଜଣ ବ୍ୟକ୍ତି ସୁଧୀର ପୃଷ୍ଟି, ସାଗର ପୃଷ୍ଟି ଏବଂ ଟୁକୁନା ଦାସ ଆଲିଆସ ଜଟ ତିନି ଜଣ ସେ ଗାଡ଼ିରେ ଆସିଥିଲେ। ସେ ଗାଡ଼ିଟା ହଠାତ୍ ସେ ପାଖରେ ଛକ ଜାଗାରେ ଅଟକେଇକି ସୁଧୀର ଏବଂ ସାଗର ମିଶିକି ଗୋଟେ ତୀକ୍ଷ୍ଣ ମାରଣାସ୍ତ୍ର, ଛୋଟ ଖଣ୍ଡା ବଢ଼ିଆ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଆଖପାଖରେ ଲୋକମାନେ ଉପସ୍ଥିତ ଥିଲେ, ସମସ୍ତେ ଏଭଳିଆ କାଣ୍ଡ ଦେଖିକି ହୋ ହାଲ୍ଲା କଲେ, ଚିଲେଇକି ସେ ଜାଗାକୁ ଗଲେ। ସେଇ ଭିତରେ ସେହି ସମୟ ମଧ୍ୟରେ ସିଏ ତାଙ୍କୁ ମରଣାତ୍ମକ ଆକ୍ରମଣ ଯେଉଁ କରିଥିଲେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ଟୁକୁନା ଦାସ ଆଲିଆସ ଜଟଙ୍କର ସେଠାରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଦୁଇ ଜଣ ଆକ୍ୟୁଜ୍ଡ ସୁଧୀର ଏବଂ ସାଗରଙ୍କୁ ଠେଲାପେଲା କରିଛନ୍ତି। ଘଟଣାସ୍ଥଳରୁ ଜଣେ ମହିଳା ଆମର PCR କଣ୍ଟ୍ରୋଲ ରୁମ୍କୁ ତୁରନ୍ତ ଫୋନ୍ କରିଥିଲେ। PCR ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚିଥିଲା। ଯେହେତୁ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏଭଳିଆ ତାଙ୍କ ସମ୍ମୁଖରେ ଦୁଇ ଜଣ ପିଲା ନୃଶଂସ ଭାବରେ ଜଣକୁ ମାରିବାର, ସେମାନେ PCR ଗାଡ଼ିକୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଦାବି କରିଥିଲେ କି ଏ ଯେଉଁ ଅଭିଯୁକ୍ତମାନଙ୍କୁ ଅଛନ୍ତି ଆମକୁ ଦିଅନ୍ତୁ, ଆମେ ତାଙ୍କୁ ଦଣ୍ଡବିଧାନ କରିବୁ। ଆଉ ଦୁଇ ତିନିଟି PCR ଗାଡ଼ି ଏବଂ ଥାନା ଷ୍ଟାଫ୍ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଅଭିଯୁକ୍ତ ଯେଉଁ ଦୁଇ ଜଣ ଅଛନ୍ତି ସୁଧୀର ଏବଂ ସାଗର ତାଙ୍କୁ ହସ୍ପିଟାଲ ନେଇଯାଇଛନ୍ତି। ପ୍ରାଥମିକ ତାଙ୍କର ଚିକିତ୍ସା ଚାଲିଛି, ସେମାନେ ଏବେ ସୁସ୍ଥ ଅଛନ୍ତି, ବିପଦମୁକ୍ତ ଅଛନ୍ତି। ରବି ଆଲିଆସ ଜଟ ଆଲିଆସ ଟୁକୁନା ଦାସ ସେ ମୃତ୍ୟୁବରଣ କରିଛନ୍ତି। ଏ ତିନି ଜଣଙ୍କ ମଧ୍ୟରେ ଆଗରୁ ମଧ୍ୟ ବିବାଦ ଲାଗି ରହିଥିଲା, ତାଙ୍କର ପାଟିତୁଣ୍ଡ ମଝିରେ ମଝିରେ ହୋଇଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ କୌଣସି କାରଣ ତାଙ୍କ ଭିତରେ ବଚସା ହୋଇଛି, ଆଜି ସକାଳୁ ମଧ୍ୟ ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଛି। ଯାହା ପରେ ପାଟିତୁଣ୍ଡ ହେଲା ପରେ ଦୁଇ ଜଣ ତାକୁ ସେ ଗାଡ଼ିରେ ନେଇକି ଆସିଥିଲେ। ସାର୍, ଏଇଟା ମାନେ ଏନ୍ଟୁ ଏରିଆରୁ ବାହାରୁଥିଲା ବେଳର ଗାଡ଼ିଟା ଯେଉଁଠି ପୋଜିସନରେ ଥିଲା, ସେଟା ଆଉ ଟିକେ ତଦନ୍ତ ଆମେ ପଚରା ଉଚରା କଲେ ଜଣାପଡ଼ିବ। ଆକ୍ଚୁଆଲି ସେମାନେ ତାକୁ ଯେଉଁ ପାଟିତୁଣ୍ଡ ହେଲା ପରେ ଗାଡ଼ିରେ ବସେଇକି କେଉଁଠିକୁ ନେଉଥିଲେ ଏବଂ ସେଇ ଜାଗାରେ ଗାଡ଼ି ଅଟକେଇକି କାହିଁକି ତାକୁ ମାରିଲେ, ଏଇଟା ଅଧିକ ତଦନ୍ତ ସାପେକ୍ଷ ଅଛି, ଆମକୁ ଆଉ ଟିକେ ସମୟ ଦରକାର ହେବ। ନାଇଁ, ଯାହା ଜଣାପଡ଼ୁଛି ଆମର ଯେଉଁ ଟୁକୁନା ଦାସ ଜଟ ସେ ଆଗରୁ ମଧ୍ୟ 2012 ନୟାପଲ୍ଲୀ ଥାନାରେ ମାରପିଟ୍ କେସ୍ରେ ଗିରଫ ହୋଇକି କୋର୍ଟ ଯାଇଛନ୍ତି। ତାଙ୍କର ବେଳେବେଳେ ସମସ୍ତଙ୍କ ସାଙ୍ଗରେ ଏଭଳିଆ ପାଟିତୁଣ୍ଡ ଲାଗି ରୁହେ ବୋଲି ତାଙ୍କର ସାହିର କିଛି ଲୋକ କହୁଛନ୍ତି। ସାର୍, କ'ଣ ଟୁକୁନା ସେଠୁ ଗାଡ଼ିରୁ ଭାଗିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ତାକୁ ଆକ୍ରମଣ କରାଯାଇଛି କି ସେ ସ୍ପଟ ଉପରେ? ନାଇଁ, ଗାଡ଼ି ଭିତରେ ତାକୁ ଜଣେ ଧରିଛି ଏବଂ ଆଉ ଜଣେ ଆକ୍ରମଣ କରିଛି। ସାର୍, ଯେଉଁ ବୋଲେରୋଟା ଦେଖିବେ, ପିକଅପ୍ ଭ୍ୟାନ୍ ବୋଲେରୋଟା, ତାର କାଚରେ କାଚଟାରେ ଇଏ ଲଗା ହେଇଛି, ମାନେ ଗୋଟେ ମାଡ଼ ହେଇଛି ସାମ୍ନାକୁ, ଯେଉଁଟାକି ଗୋଟେ ମାନେ ଅସ୍ତ୍ରରେ ଗୋଟେ ମରା ହେଇଛି, ତ ମାନେ ନାଇଁ, ସେଇଟା ଯେଉଁ କାଚରେ ମାଡ଼ଟା ହେଇଛି ସେଇଟା ପବ୍ଲିକ ଯେଉଁ ଉତ୍ତ୍ୟକ୍ତ ହେଇଥିଲେ ସେମାନଙ୍କ ଦ୍ୱାରା ହେଇଛି, କୋର୍ଟ ପାଇଁ ହେଇଛି, ସେଇଟା ପରେ ଅଧିକ ତଦନ୍ତ ପରେ ଜଣାପଡ଼ିପାରିବ। ସାର୍, ପ୍ରତ୍ୟେକ ଦିନ ଚୋରି ଛିନ୍ତାଇ ଭିତରେ ଏବେ ଗୋଟେ ଏଭଳି ଘଟଣା, ଲୋକଙ୍କର ମଧ୍ୟ ଗୋଟେ ଭୟ ସୃଷ୍ଟି ହେଉଛି ଯେ ପ୍ରତ୍ୟେକ ଦିନ ଚୋରି ଛିନ୍ତାଇ ଜୋରସୋରରେ ହେଉଛି, ଏବେ ପୁଣି ନାଇଁ ଦେଖନ୍ତୁ, ପରସ୍ପର ଶତ୍ରୁତା ନେଇକରି ଗୋଟେ ବନ୍ଦ ଗାଡ଼ି ଭିତରେ ସେମାନେ ଏଭଳିଆ ଅପରାଧ ଘଟିବା ଦୁଃଖର କଥା, ନିନ୍ଦନୀୟ କଥା। ପୋଲିସ ଘଟଣାସ୍ଥଳୀ ଖୁବ୍ ଶୀଘ୍ର ପହଞ୍ଚି ପାରିଥିଲା, ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଅଭିଯୁକ୍ତମାନଙ୍କୁ ଉଦ୍ଧାର କରିପାରିଥିଲା ଏବଂ ତାଙ୍କୁ ଏବେ ପଚରା ଉଚରା ମଧ୍ୟ କରୁଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିକି କୋର୍ଟ ମଧ୍ୟ ଫରୱାର୍ଡ଼ କରାଯିବ। ଆଉ ଯେତେ ଆପଣ ଯେମିତି କହିଲେ ଚୋରି ଏବଂ ଛିନ୍ତାଇ ଇତ୍ୟାଦି ହେଉଛି, ଆମେ ଗୁଡ଼ାଏ କେସ୍ ଡିଟେକ୍ସନ୍ ମଧ୍ୟ କରୁଛୁ। ଆଜି ମଧ୍ୟ 3 ଥାନାରେ କେସ୍ ଡିଟେକ୍ସନ୍ ହୋଇଛି। ସବୁ ଅପରାଧୀମାନଙ୍କୁ ଆମେ ଯିଏ ରିପିଟ୍ ଅପରାଧ କରୁଛି ତାକୁ 110 ମଧ୍ୟ ଦେଉଛୁ। ଯେଉଁ କାଚ ଭଙ୍ଗା କେସ୍ଟା ହେଉଥିଲା ସେଥିରେ ଗୋଟେ ଅପରାଧୀ ସିଏ ପୁରୀରେ ମଧ୍ୟ ଅପରାଧ କରିଥିଲା, ତାକୁ ପୁରୀ ପୋଲିସ ଦ୍ୱାରା ସିଏ ଅଟକ ଅଛି। ତାଙ୍କର ଗୋଟେ ଗ୍ରୁପ୍ଟା ବିହାରରୁ ଆସିକି ସେଇ କ୍ରାଇମ୍ଟା କରୁଥିଲେ, 6 ଗ୍ରୁପ୍ ତାଙ୍କର ଥିଲା। ସେମାନେ ପୁରୀର ହୋଟେଲରେ ରହୁଥିଲେ ଏବଂ ବାଇକ୍ରେ ବିଭିନ୍ନ ଜାଗା ବୁଲିକି ସେମାନେ ବିଭିନ୍ନ ଜାଗାରେ କ୍ରାଇମ୍ କରୁଥିଲେ। ଏଭଳିଆ ବାହାରୁ ଯେଉଁ ଆସିକରି କ୍ରାଇମ୍ କରୁଛନ୍ତି, ବିଭିନ୍ନ ହୋଟେଲ ଇତ୍ୟାଦିରେ ରହୁଛନ୍ତି, ତାଙ୍କ ଉପରେ ଦୃଷ୍ଟି ଦେବା ପାଇଁ ଆମେ ଖୁବ୍ ଶୀଘ୍ର ହୋଟେଲ ଏବଂ ଛୋଟ ଛୋଟ ଲଜ୍ ଯେଉଁ ଅଛି ତାହାର ଭିଜିଟରମାନଙ୍କର ଡିଟେଲ୍ ରଖିବାର ଏକ ବ୍ୟବସ୍ଥା କରୁଛୁ ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ତାକୁ ମଧ୍ୟ ଜଣାଇବୁ, ଆମେ ଜଣାଇବୁ, ଖୁବ୍ ଶୀଘ୍ର ସେଇଟା ଜଣାଇବୁ ଆପଣମାନଙ୍କୁ। ପ୍ଲାନ୍ କରୁଛନ୍ତି କି ଏଇ ଚିନ୍ତାକୁ ଗୋଟେ ଚେକ୍ ଦେବା ପାଇଁ ଗୋଟେ ସେଇଭଳିଆ ଗୋଟେ ନକ୍ସା ତିଆରି ହେଉଛି, ଶୁଣାଯାଉଛି ଗୋଟେ ନକ୍ସା ତିଆରି ହେଉଛି? ନାଇଁ, ଆମେ ଠିକ୍ ସମୟରେ କହିବୁ।
ସାର୍ ପୁରୁଣା ଅପରାଧୀକି ଆସିବା ପରେ ବେଲ୍ରେ ଆସିବା ପରେ ଏଭଳି କାଣ୍ଡ ବଢ଼ୁଛି ବୋଲି ଆପଣଙ୍କୁ ଲାଗୁଛି, କିଛି ଖବର ଅଛି ପୋଲିସ ପାଖରେ? ହଁ, ଯେଉଁମାନେ ଅପରାଧୀମାନେ ଦେଖିବେ ପାଖାପାଖି 60-70% ଯେଉଁ କ୍ରାଇମ୍ ହେଉଛି, ପ୍ରପର୍ଟି ଅଫେନ୍ସ ହେଉଛି, ସେମାନେ ଆଗରୁ କ୍ରାଇମ୍ କରିଛନ୍ତି, ଭୁବନେଶ୍ୱର ନକଲେ ମଧ୍ୟ ଅନ୍ୟଆଡ଼େ କରିଛନ୍ତି। ତେଣୁ ପ୍ରପର୍ଟି ଅଫେନ୍ସ ଯେଉଁ କ୍ରାଇମ୍ଟା ରହୁଛି, ହଠାତ୍ କେହି ନୂଆ ସେଟା କ୍ରାଇମ୍ଟା ଆରମ୍ଭ କରେନି, ଅଧିକାଂଶଙ୍କର ପୁରୁଣା କ୍ରିମିନାଲ୍ ବ୍ୟାକ୍ଗ୍ରାଉଣ୍ଡ ରହୁଛି। ସାର୍, ଉଲଟନ୍ କେସ୍ ଆଉ ଏ କେସ୍ ଭିତରେ ଦୁଇଟା ଜିନିଷ ସାମ୍ନାକୁ ଆସୁଛି କି ସେମାନେ ନୂଆ କେସ୍, କିନ୍ତୁ ଗୋଟେ ସମୟ ସେମାନଙ୍କ ପୋଲିସ ପ୍ରତି ଆଇନ ପ୍ରତି ଯେଉଁ ଭୟ ନାହିଁ ମନରେ, ସିଧା ପ୍ଲାନିଂ କରେ, ଆଜିର କେସ୍ ବି ପୁରା ପ୍ଲାନିଂ କରି ପୂର୍ବରୁ ସାଲିଆ ସାହିର ସୁଧୀର ପୃଷ୍ଟି, ସାଗର ପୃଷ୍ଟି ଏବଂ ଟୁକୁନା ଦାସ, ତିନି ଜଣ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ହେଲା ଟୁକୁନା ଦାସ ଆଲିଆସ ଜଟ, ତାଙ୍କର ସୁଧୀର ଏବଂ ସାଗର ଏଇ ଯେଉଁ ଦୁଇ ଭାଇ ଅଛନ୍ତି, ତାଙ୍କ ସହିତ ଗତକାଲି ସନ୍ଧ୍ୟାରେ କିଛି ବଚସା ହେଇଥିଲା, ଆଗରୁ ମଧ୍ୟ ମଝିରେ ମଝିରେ ବଚସା ହେଇଛି, ଆଜି ସକାଳୁ ମଧ୍ୟ ଗୋଟେ ମଇଳା ଟାଙ୍କି ପାଖରେ ବଚସା ହେଇଥିଲା। ତାପରେ ସୁଧୀର ଏବଂ ସାଗର ତାଙ୍କୁ ତାଙ୍କ ଗାଡ଼ିରେ ଉଠେଇକି ଆଣିଥିଲେ, ଯେଉଁ ସ୍ପଟ୍ଟା ଅଛି ସେଇ ସ୍ପଟ୍ ପାଖରେ ସେ ଗାଡ଼ି ଅଟକେଇକି ତାଙ୍କୁ ଗାଡ଼ି ଭିତରେ ହିଁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ଆଖପାଖରେ ଯେଉଁ ଉପସ୍ଥିତ ଲୋକ ଥିଲେ ସେମାନେ ପାଟିତୁଣ୍ଡ କରିଥିଲେ, ଡାଇଲ୍ 100କୁ ଫୋନ୍ ମଧ୍ୟ କରିଥିଲେ। ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲା, ଯେଉଁ ଆକ୍ରମଣ କରିଥିଲେ ସେ ଆକ୍ରମଣରେ ଟୁକୁନା ଆଲିଆସ ଜଟଙ୍କର ମୃତ୍ୟୁବରଣ ହୋଇଛି ଏବଂ ଲୋକମାନେ ଉତ୍ତ୍ୟକ୍ତ ହୋଇ ସୁଧୀର ଏବଂ ସାଗରଙ୍କୁ ଠେଲାପେଲା ମଧ୍ୟ କରିଥିଲେ। PCR ସେଠି ଘଟଣାସ୍ଥଳରେ ପହଞ୍ଚି ସେ ଦୁଇ ଜଣଙ୍କୁ ସେଠି ଉଦ୍ଧାର କରିଥିଲା ଏବଂ PCR ଉପରେ ମଧ୍ୟ ଲୋକମାନେ ଆକ୍ରମଣ କରିଥିଲେ, ସେମାନେ ଦାବି କରୁଥିଲେ କି ଏମାନଙ୍କୁ ଏଇଠି ଆମେ ଦଣ୍ଡ ଦେବୁ ବୋଲି। ଥାନାର କର୍ମଚାରୀ ଏବଂ ଆଉ PCR ପହଞ୍ଚିଲା ପରେ ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ନେଇ ତାଙ୍କର ପ୍ରାଥମିକ ଚିକିତ୍ସା କରିଛୁ, ସେମାନେ ଆଉ ଟିକେ ଅଧିକ ସୁସ୍ଥ ହେଲା ପରେ ତାଙ୍କୁ ଆଉ ଅଧିକ ପଚରା ଉଚରା କରାଯିବ। ସାର୍, କ'ଣ ପଚରା ହେଇଥିଲା ଯେ କି ପୁରା ପ୍ଲାନ୍ କରି ଚଟିଆକୁ ଏମାନେ ଆକ୍ରମଣ ଦେଖିବାକୁ ପଡ଼ିବ, ଏଟା ବଚସା ଡିଟେଲଟା ସେମାନେ ଯେହେତୁ ଏବେ ହସ୍ପିଟାଲରେ ଅଛନ୍ତି ତାଙ୍କର ଡିଟେଲ ଇଣ୍ଟରଭେନ୍ସନ ଏବେ ହେଇପାରେ। କ୍ରାଇମ୍ ରେକର୍ଡ ଯିଏ ମୃତ୍ୟୁବରଣ କଲେ ଜଟ ଆଲିଆସ ଟୁକୁନା, ସେ ମାର୍ପିଟ୍ କେସ୍ 2012 ଆମର ତାଙ୍କ ନାଁରେ ନୟାପଲ୍ଲୀ ଥାନାରେ କେସ୍ ଗୋଟେ ଅଛି। ସ୍ପଷ୍ଟ ଭାବେ ଜଣାପଡ଼ିଲାଣି ପ୍ରକୃତରେ ଯେଉଁ ହତ୍ୟାକାଣ୍ଡ ପଛର କାରଣ କ'ଣ? ନାହିଁ, ସ୍ପଷ୍ଟ ଭାବରେ ଏବେ କିଛି କହିବା ଠିକ୍ ହେବନି, କିନ୍ତୁ ପ୍ରାଥମିକ ଯାହା ଜଣାପଡ଼ୁଛି ତାଙ୍କ ଭିତରେ ବଚସା ଏବଂ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ହୋଇଛି। ସେଟା ଗୋଟେ ତଦନ୍ତ କରୁଛୁ, ସେ ବି ଗୋଟେ ଆମକୁ ଖବର ମିଳୁଛି। ଯେଉଁ ଗାଡ଼ି ଯେଉଁ କାରବାର ଜଟ ଡ୍ରାଇଭର ଥିଲା, ସେ ତାଙ୍କ ପାଖରେ ଗାଡ଼ି ଚଲାଉଥିଲା ନା ତାର ଏକ୍ସଟ୍ରା ଗାଡ଼ି ଥିଲା, ଯାହାଫଳରେ ଗୋଟେ ବିବାଦ ହେଇଛି? କିଏ ସୁଧୀର ଏବଂ ସାଗର ଏଇ ଦୁଇ ଜଣ ଗାଡ଼ି ମାଲିକ। ଆଜ୍ଞା, ଜଟ ସେଥିରେ କିଛି ନାହିଁ, ଜଟକୁ ସେମାନେ ଗାଡ଼ିରେ ବସେଇକି ଆଣିଥିଲେ, ସେଟା ଜଣାପଡ଼ିବ। ବଳପୂର୍ବକ ତାକୁ ନେଇକି ଆସିଥିଲେ କି ତାକୁ କହିଥିଲେ ଆଉ ଗୋଟେ କୋଉ ଜାଗାକୁ ଯିବା ଚାଲ ବୋଲି, ସେଟା ଜଣାପଡ଼ିବ। ସାର୍, ଯାହାକି ତାଙ୍କ ପରିବାର ଲୋକ କହୁଛନ୍ତି ଯେ ନିଶାସକ୍ତ ଅବସ୍ଥାରେ ଗତକାଲି ବା 15 ଦିନ ତଳେ ଏଭଳି ଭାବେ ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା, ଗତକାଲି ସନ୍ଧ୍ୟାବେଳେ ଗୋଟେ ବଚସା ହେଇଥିଲା ଆମେ ଖବର ପାଉଛୁ। କୋଉ କାରଣ ପାଇଁ ବଚସା? ତଥାପି ସ୍ପେସିଫିକ ଜଣାପଡ଼ୁନି, ବ୍ୟବସାୟିକ କି କୌଣସି ତାଙ୍କର ଇସ୍ୟୁକୁ ନେଇକି ହେଇଛି ସେଟା ସ୍ପେସିଫିକ୍ ଜଣାପଡ଼ିପାରେ। ଭଡ଼ା କିଏ ନେଇଯିବା, ଇଏ ନ ପାଇବା, ସେମିତି ଟାଇପ୍ ଅଧିକ ପଚରା ଉଚରା କଲାପରେ ଜଣାପଡ଼ିବ। ସାର୍, ଆଉ ଗୋଟେ କଥା ହେଲା, ଘଟଣାସ୍ଥଳରେ ଦେଖାଯାଇଛି ଦୁଇ ଅଭିଯୁକ୍ତ ପୋଲିସ ଧରିଛି, ଏବେ ତାଙ୍କୁ ଚିକିତ୍ସା ପରେ ତାଙ୍କୁ ପଚରା ଉଚରା କରାଯିବ, କିନ୍ତୁ ଦେଖାଯାଇଛି କିଛି ଲୋକ ଆଇନକୁ ହାତକୁ ନେଇ ତାଙ୍କୁ ମାରୁଥିଲେ ଏବଂ ଏ ଭିଡ଼ିଓ ବି ଅଛି, କ'ଣ ସେଗୁଡ଼ା ତାପରେ ତା ଉପରେ ମଧ୍ୟ ମକଦ୍ଦମା ଗୋଟେ ରୁଜୁ ହେବ ଏବଂ ଆମେ ଭିଡ଼ିଓ ଇତ୍ୟାଦି ଯାହା ଏଭିଡ଼େନ୍ସ ଅଛି ଏବଂ ଆମର PCR ଷ୍ଟାଫ୍ ମଧ୍ୟ ପ୍ରେଜେଣ୍ଟ ଥିଲେ, ତାଙ୍କ ସହାୟତାରେ ଆମେ ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସାର୍, ସହର ପାଇଁ ସେମିତି ଗୋଟେ କିଛି ପ୍ଲାନ୍ କରୁଛନ୍ତି କି ଛିନ୍ତାଇ ଏସବୁ ଘଟଣାକୁ ଗୋଟେ ଚେକ୍ ଦେବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ? ନାହିଁ, ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ରୋଡ୍ ଷ୍ଟ୍ରିଟ୍ ଟାଇମ୍କୁ ନେଇଛୁ ଏବଂ ପ୍ରତି ଥାନାର ଡେଡିକେଟେଡ୍ ଅଫିସର ଏଥିପାଇଁ ଲାଗିଛନ୍ତି। କିନ୍ତୁ ମୁଁ ଏଠିକି କହିରଖେ, ଆମକୁ ଜନସାଧାରଣଙ୍କର ସହଯୋଗ ମଧ୍ୟ ଆବଶ୍ୟକତା ଅଛି, ଯେପରିକି ଲାଷ୍ଟ 7-8 ଦିନରେ 2-3 କ୍ରାଇମ୍ ହେଲା, ଯେଉଁଥିରେ କି ଆମେ ଦେଖିଲୁ କ୍ୟାସ୍ ଗାଡ଼ି ଭିତରେ ରଖି କାର୍ ପାର୍କିଂ କରିକି ଲୋକ ଚାଲିଯାଉଛନ୍ତି। ତେଣୁ ଆମେ 2-3 ଜିନିଷ ଭିତରେ ଅପିଲ୍ କରିବୁ କି ଗାଡ଼ିରେ ଟଙ୍କା ଏବଂ ମୂଲ୍ୟବାନ ଜିନିଷ ଇତ୍ୟାଦି କାଚ ଦେଇକି ଗାଡ଼ି ପାର୍କିଂ କରିକି ଏକୁଟିଆ ଜାଗାରେ ତାକୁ ଛାଡ଼ିକି ଯାଆନ୍ତୁ ନାହିଁ।
ସେକେଣ୍ଡ ଜିନିଷ ଅଧିକ ଆମାଉଣ୍ଟର କ୍ୟାସ୍ ଯଦି ବ୍ୟାଙ୍କରୁ ୱିଥଡ୍ର କରିକି ଯାଉଛନ୍ତି ତାହେଲେ ଆପଣ ପୋଲିସକୁ ଜଣାଇପାରିବେ, 100କୁ ଜଣାଇପାରିବେ। ଥାର୍ଡ ଜିନିଷ ହେଲା ଡିକି ବାଇକ୍ରେ ଇତ୍ୟାଦିରେ କ୍ୟାସ୍ ରଖିକି ତାକୁ କେବେ ବି ଛାଡ଼ିକି ଯାଆନ୍ତୁ ନାହିଁ। ବ୍ୟାଙ୍କରୁ ଆମେ ବହୁତ ସମୟରେ ଲକ୍ଷ୍ୟ କରିଛୁ, ସେମାନେ କ୍ୟାସ୍ ୱିଥଡ୍ର କରୁଛନ୍ତି, ଲକ୍ଷାଧିକ ଟଙ୍କା ୱିଥଡ୍ର କରୁଛନ୍ତି, ଇଭେନ୍ 5 ଲକ୍ଷ ଟଙ୍କା ଯାଏ ମଧ୍ୟ ୱିଥଡ୍ର କରୁଛନ୍ତି। ବହୁତ ସମୟରେ ଆମେ ଦେଖିଛୁ ଡିକିରେ ଟଙ୍କା ରଖିଦେଉଛନ୍ତି, କିମ୍ବା ପଲିଥିନ୍ରେ କିମ୍ବା ବ୍ୟାଗ୍ରେ ରଖି ଗାଡ଼ି ହ୍ୟାଣ୍ଡେଲ୍ରେ ରଖି ଟାଙ୍ଗି ଦେଉଛନ୍ତି, ଏବଂ ତାପରେ ବାଇକ୍ଟିକୁ ଠିଆ କରିଦେଇକି ବିଭିନ୍ନ ଅଫିସ୍ କିମ୍ବା ଚା ପିଇବା ପାଇଁ କିମ୍ବା ଚାଲିଯାଉଛନ୍ତି, ଯାହାଫଳରେ ବ୍ୟାଙ୍କରୁ ଅପରାଧୀମାନେ ପିଛା କରିକି ଆସିକି ସେଇ ଅଳ୍ପ ସମୟ ମଧ୍ୟରେ ନେଇଯାଉଛନ୍ତି। ଏଇଭଳିଆ ଯେଉଁ ପ୍ରଫେସନାଲ୍ ଏବଂ ସ୍ପେସିଫିକ୍ ଏମ୍ର କ୍ରିମିନାଲ୍ ହେଉଛି, ବହୁତ ସମୟରେ ଆମେ ଲକ୍ଷ୍ୟ କରିଛୁ। ଏଇଟା ଓଡ଼ିଶା ବାହାରୁ କିମ୍ବା ଓଡ଼ିଶାର ଆମର ଯେଉଁ ଏରେଗୁଲା ଅଛି ଗଞ୍ଜାମ ଜିଲ୍ଲାର, ସେହି ଅଞ୍ଚଳର ଅପରାଧୀମାନେ ଏଇଟା ସବୁ ଆସିକି କରୁଛନ୍ତି। 5-7 ଦିନ ଏଭଳିଆ କ୍ରାଇମ୍ କରିକି ବିଭିନ୍ନ ଜାଗାରେ ସେମାନେ ପୁଣି ଫେରିଯାଆନ୍ତି। ତେଣୁ ଆମକୁ ସମସ୍ତଙ୍କୁ ମିଶିକି ଏହି କ୍ରାଇମ୍କୁ ଫାଇଟ୍ କରିବାକୁ ପଡ଼ିବ। ଜନସାଧାରଣଙ୍କ ସହଯୋଗ ଆମକୁ ବହୁତ ଆବଶ୍ୟକ, କାରଣ ସବୁ ଜାଗାରେ ସବୁବେଳେ ପୋଲିସ ପ୍ରେଜେଣ୍ଟ ରହିପାରିବ ନାହିଁ, ଏବଂ ଭୁବନେଶ୍ୱର ସହରରେ କିଏ କେତେବେଳେ ଆସୁଛି କେତେବେଳେ ଯାଉଛି ସମସ୍ତଙ୍କ ଉପରେ ମନିଟରିଂ କରିବା ମଧ୍ୟ ସମ୍ଭବ ନୁହେଁ। ତା ବ୍ୟତୀତ ଯଦି କାହା ପାଖରେ କିଛି ଏଭଳିଆ ସୂଚନା ଅଛି, ସନ୍ଦେହ ଭାବରେ ବୁଲୁଥିବା ଲୋକ କିମ୍ବା ବାଇକ୍ କିମ୍ବା ଏଭଳିଆ କ୍ରିମିନାଲ୍ଙ୍କ ବିଷୟରେ କିଛି ତଥ୍ୟ ଅଛି, ଆମେ ଅନୁରୋଧ କରିବୁ ଡାଇଲ୍ 100ରେ ଫୋନ୍ କରିକି ଆମକୁ ଜଣାନ୍ତୁ, ଆମେ ସେ ତଥ୍ୟ ଗୁପ୍ତ ରଖିବୁ। ସାର୍, ସାଲିଆ ସାହି ଗୋଟେ କହିପାରିବ ଭୁବନେଶ୍ୱର ଗୋଟେ ପ୍ରମୁଖ ବଡ଼ ବସ୍ତି, ପ୍ରତିଦିନ କେଉଁଠି ନା କେଉଁଠି ସେଠି ଅପରାଧ ଘଟୁଛି, ବସ୍ତି ଉପରେ କ'ଣ ଫୋକସ୍ ସାଲିଆ ସାହି ଉପରେ? ନାଇଁ, ସାଲିଆ ସାହିର ବହୁତ ବଡ଼ ବସ୍ତି ଅଛି, ଏଣ୍ଟାୟର ବସ୍ତିକୁ ଉପରେ ଟୋଟାଲ୍ ଫୋକସ୍ କରିବାଟା ସମ୍ପୂର୍ଣ୍ଣ ଉପରେ ସମ୍ଭବ ହେବ ନାହିଁ। ସେଇ ଭିତରେ ହଜାର ହଜାର ଲୋକ ଆସୁଛନ୍ତି ଯାଉଛନ୍ତି ସବୁଦିନ, ତଥାପି ଆମେ ନିୟମିତ ବ୍ୟବଧାନରେ ସେ ବସ୍ତିକୁ ଯାଉଛେ। ବସ୍ତିରେ ଆମେ ଲାଷ୍ଟ 2 ମାସରେ 2-3 ମିଟିଂ ମଧ୍ୟ କରିଛୁ, ବସ୍ତିର ନେତୃସ୍ଥାନୀୟ ବ୍ୟକ୍ତି ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଥାନା ଲେଭେଲ୍ରେ ସମ୍ପର୍କ ରକ୍ଷା କରିଛୁ। ବହୁତ ସମୟରେ ସେଠିକା ଲୋକ ମଧ୍ୟ ସହଯୋଗ କରୁଛନ୍ତି, ଅପରାଧ ଏବଂ ୱାରେଣ୍ଟ ଏକ୍ଜିକ୍ୟୁସନ୍ ଇତ୍ୟାଦି ସମୟରେ ମଧ୍ୟ ଲୋକମାନେ ସହଯୋଗ କରୁଛନ୍ତି। ଚାଲିଛି ବସ୍ତି ପୂଜା, ନାଇଁ ଫେଲ୍ ମାରିଲାନି, କୌଣସି ଯୋଜନା ଫେଲ୍ ଆଉ ସଫଳତାର ଏଇଟା ମାପକାଠି ନୁହେଁ। ମର୍ଡ଼ର୍, ହତ୍ୟା, ଧର୍ଷଣ ଏଇଭଳିଆ ଗୋଟେ କ୍ରାଇମ୍ ଅଛି ଯେଉଁଟାକି କୌଣସି ସୋସାଇଟିରେ 100% ଆପଣ ବନ୍ଦ କରିଦେଇପାରିବେନି। ବହୁତ ସମୟରେ ଘର ଚାରିକାନ୍ଥ ଭିତରେ ହୁଏ, ଗାଡ଼ି ଭିତରେ ହୁଏ, କାହାର କାହା ସହିତ ଶତ୍ରୁତା ରହୁଛି, କେତେବେଳେ କାହାର କ୍ରିମିନାଲ୍ ମେଣ୍ଟାଲିଟି ଡେଭଲପ୍ କରିକି ସେ କ୍ରାଇମ୍ କରୁଛି, ଏବଂ ଯେତେବେଳେ କ୍ରାଇମ୍ କରୁଥାଏ ତା ମନରେ ଯେଉଁ ଭାବନା ଜାଗ୍ରତ ହେଉଥାଏ, ହିଂସା ଭାବନା, ସେ ସମୟରେ ତା ମନରେ ସେ ଜେଲ୍ ଯିବ କିମ୍ବା ପୋଲିସ ତାକୁ ଧରିବ ଏସବୁ ଭାବନା ସେତେବେଳେ ଆସିନଥାଏ। ତେଣୁ ଏଇଭଳିଆ କିଛି କ୍ରାଇମ୍ ଅଛି ଯେଉଁଟାକି ଆପଣ କୌଣସି ସମାଜରେ, ପୃଥିବୀରେ, କୌଣସି ଦେଶରେ ସମ୍ପୂର୍ଣ୍ଣ ଭାବରେ ଉଠାଯାଇପାରିନାହିଁ। ଦ୍ୱିତୀୟ ଦିନ ବସ୍ତିକୁ ଚାଲ ଯେଉଁ ଅଭିଯାନ ଅଛି, ଯେଉଁ ଥାନା ଲେଭେଲ୍ରେ ଯେହେତୁ ଗୁଡ଼ାଏ ବସ୍ତି ଅଛି, ଆମେ ସବୁ ବସ୍ତିକୁ ଏବେ କଭର୍ କରିନାହୁଁ, ପ୍ରତି ଥାନାରେ ଗୋଟେ କିମ୍ବା 2 ବସ୍ତିକୁ ଆମେ କଭର୍ କରୁଛୁ।